ବ୍ରହ୍ମପୁରରେ ପୁଣି ସକ୍ରିୟ ହେଲେ ଗାଡ଼ି ଡେକି ଭଙ୍ଗା ଲୁଟେରା ଗ୍ୟାଙ୍ଗ। ଆଜି ଦିନ ଦ୍ୱିପହରରେ ଦୁର୍ବୃତ୍ତମାନେ ଲୁଟି ନେଲେ 5,60,000 ଟଙ୍କା। ଦୁର୍ବୃତ୍ତମାନେ ଏ ଲୁଟ୍କୁ ଅଞ୍ଜାମ ଦେଇଥିଲେ 2 ସେକେଣ୍ଡରୁ ବି କମ୍ ସମୟରେ। ଆଖି ପିଛୁଳାକେ ଲୁଟି ନେଇଥିଲେ 5,60,000 ଟଙ୍କା। ଏହି ଭିଜୁଆଲରେ ଆପଣମାନେ ସଫା ଦେଖିପାରିବେ ଦୁର୍ବୃତ୍ତ କିପରି ପଇସା ନେଇ ଚମ୍ପଟ ମାରିଲା। ନିର୍ବାଚନ ପାଖେଇ ଆସିବାରୁ ସୁରକ୍ଷାକୁ କଡ଼ାକଡ଼ି କରିଛି ବ୍ରହ୍ମପୁର ପୋଲିସ। ଗଳିକନ୍ଦିରେ ଫ୍ଲାଗ ମାର୍ଚ୍ଚ ବି କରୁଛି ପୋଲିସ। କିନ୍ତୁ ଏହା ସତ୍ତ୍ୱେ ପୋଲିସକୁ ଚ୍ୟାଲେଞ୍ଜ କରି ଦୁଇ ଲୁଟେରା ଲୁଟି ନେଇଛନ୍ତି 5,60,000 ଟଙ୍କା। ଆଜି ଦିନ 1:30 ସମୟରେ ସ୍ଥାନୀୟ ଜୟପ୍ରକାଶ ନଗରର ଆକ୍ସିସ୍ ବ୍ୟାଙ୍କରୁ 5,60,000 ଟଙ୍କା ଉଠାଇ ନିଜ ଗାଡ଼ି ଡେକିରେ ରଖିଥିଲେ ଏବଂ ବ୍ୟାଙ୍କ ସମ୍ମୁଖରେ ଥିବା ଟୁକୁନା ଚା ଦୋକାନରେ ପାଣି ପିଇବା ପାଇଁ ଯାଇଥିଲେ କନିଷି ଅଞ୍ଚଳର ପଦ୍ମପୁର ନିବାସୀ କୃଷ୍ଣ ମହାରାଣା। ଠିକ୍ ଏହି ସମୟରେ ଜଣେ ଦୁର୍ବୃତ୍ତ 2 ସେକେଣ୍ଡରେ ଗାଡ଼ି ଡିକି ଭାଙ୍ଗି ଟଙ୍କା ଥିବା ବ୍ୟାଗ୍ ଧରି ପାଖରେ ଗୋଟେ ବାଇକ୍ ଯୋଗେ ଅପେକ୍ଷା କରିଥିବା ନିଜ ସାଥୀ ଦୁର୍ବୃତ୍ତ ସହ ଚମ୍ପଟ ମାରିଥିଲା। ଦେଖନ୍ତୁ ଏହି ଭିଜୁଆଲ। ଯେପରି ଆପଣମାନେ ଦେଖିପାରୁଛନ୍ତି, ପାଖ ଚା ଦୋକାନରୁ ସେଇ ପିଲାଟି କୃଷ୍ଣଙ୍କ ଗାଡ଼ି ପାଖକୁ ଆସି ଡେକି ଆଗରେ ଛିଡ଼ା ହୋଇ ଧୀରେ ଡେକିକୁ ଭାଙ୍ଗିଥିଲା ଏବଂ ଆଖି ପିଛୁଳାକେ ଟଙ୍କା ବ୍ୟାଗକୁ ଧରି ଚମ୍ପଟ ମାରିଥିଲା ସାଥିରେ ଥିବା ସହଯୋଗୀ ସହିତ। ଦୁର୍ବୃତ୍ତମାନଙ୍କ ଏହି କାରନାମା ପାଖ ଦୋକାନରେ ଥିବା ସିସିଟିଭି କ୍ୟାମେରାରେ ସମ୍ପୂର୍ଣ୍ଣ କଏଦ ହୋଇଥିଲା। ଏହି ଡେକି ଭଙ୍ଗା ଦୁର୍ବୃତ୍ତମାନେ କେତେ ଶୀଘ୍ର ପୋଲିସ ପଞ୍ଝାରେ ପଡୁଛନ୍ତି ତାହା ଦେଖିବାର ବିଷୟ।